ଝିଅମାନେ କାହିଁକି କୋଣ୍ଡୋମ ବ୍ୟବହାର କରିବା ପାଇଁ ମନା କରନ୍ତି? ଉତ୍ତର ବାଣ୍ଡ ବିଆରରେ ଘଷି ହୁଏନି ସେଥିପାଇଁ। ଝିଅମାନଙ୍କ ଗୁମ୍ଫାରେ ପ୍ରଥମ ଥର କେମିତି ପୁରାଇଲେ ଜିନିଷ ପୁରା ପଶିଯାଇଥାଏ? ଉତ୍ତର ଦୁଇ ଗୋଡ଼କୁ ଟେକିକି ପୁରାଇଲେ। କୁଆରୀ ଝିଅଙ୍କୁ କଣ କଲେ ଗେହିବା ପାଇଁ ଇଚ୍ଛା ଲାଗିଥାଏ? ଉତ୍ତର କୋଳରେ ବସେଇ ଚୁମା ଦେଲେ ଇଚ୍ଛା ଲାଗେ। କରିସାରିବା ପରେ ଝିଅମାନେ ତାଙ୍କ ଗୁମ୍ଫାକୁ ଆଉସିଥାନ୍ତି କାହିଁକି? ଉତ୍ତର ଆଉ ଥରେ କରିବା ପାଇଁ। ପୁଅ ଆଉ ଝିଅ ମଧ୍ୟରୁ ସେଇ କାମ କରିବା ପାଇଁ କାହାର ଅଧିକା ଇଚ୍ଛା ହୁଏ? ଉତ୍ତର ଝିଅର। ପୁଅମାନଙ୍କ ବାଣ୍ଡ କାହିଁକି ବଙ୍କା ହୋଇଥାଏ? ଉତ୍ତର ହଲାଇଥିବାରୁ।